ହାଏ ସାଙ୍ଗମାନେ, ଦେଖନ୍ତୁ ଆଜି ଆମର ନଣନ୍ଦି ଆଉ ନଣନ୍ଦ ଆସିଛନ୍ତି। ତ ଆମର କ'ଣ କ'ଣ ଆଇଟମ୍ ହେଉଛି ଦେଖନ୍ତୁ। ତା ସହିତ ପନିର ବି ହେଉଛି। ତ ଆମେ ଏବେ ପନିରକୁ ଛୋଟ ଛୋଟ କରିକି କାଟିଦେଲୁ। ତାପରେ ଆମେ ତାକୁ ତେଲରେ ଛାଣିବା। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଏବେ ପନିରକୁ କାଟିଦେଲୁ, ତ ଏବେ ଆମେ ଛାଣିବା ତେଲରେ। ଚାଲନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିଲେ ତ ଆପଣମାନେ ବି ତିଆରି କରି। ଏବେ ଆମେ ତେଲରେ ଛାଣୁଛେ। କିଛି ଟାଇମ୍ ଗଲା ପରେ ତାକୁ ଆମେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ତାକୁ ଆମେ ଛାଣିଦେବା। ଏବେ ଆମର ହେଇ ଆସିଲାନି। ତାପରେ ଆମେ ଆଳୁକୁ ବି ଛାଣିଦେଲୁ। ତ ଏବେ ଆମେ ମସଲା ପ୍ରସ୍ତୁତି କରିବା। ଏବେ ଆମେ ମସଲା ପ୍ରସ୍ତୁତି କରିବା। ଆମେ ପିଆଜ ପକାଇଲୁ। ତାପରେ ପିଆଜ ଟିକେ ହେଇ ଆସିଲା ପରେ ତାକୁ ଆଉ ଅଲଗା ମସଲା ପକାଯିବ। ପିଆଜ ହେଇ ଆସିଲାନି, ତ ଏବେ ଆମେ ତାକୁ ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ପକାଇ ସାରିଲେ ଦେଖନ୍ତୁ, ମୋ ପୁଅ ବି ରୋଷେଇ କରୁଛି। ଅଦା ରସୁଣ ହେଇ ଆସିଲା ପରେ ଆମେ ଟମାଟୋ କାଟିକି କିଛି ପରିମାଣର ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ପକାଇଦେଲୁ। ତାପରେ ଆମେ କିଛି ପରିମାଣରେ ପାଣି ଟିକେ ଦେଇଦେବା ମସଲା ଭଲସେ ହେବା ପାଇଁ। ଜିରା ପାଉଡ଼ର, କରି ପାଉଡ଼ର, ଏବେ ପନିର ପାଉଡ଼ର ବି ଦେଇଦେଲୁ। ତ ଏବେ ଆମେ କାଜୁ ପେଷ୍ଟ କରିକି ରଖିଥିଲେ, ତାକୁ ବି ଦେଇଦେଲୁ। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଆଳୁ ଆଉ ପନିର, ସୋୟାବିନ୍ ବି ଦେଇଦେଲୁ। କିଛି ଟାଇମ୍ ତାକୁ ଭଲ ଭାବରେ ହେବା ପାଇଁ ଆମେ ଛାଡ଼ିଦେବା। ହେଇ ଆସିଲାନି। ଏବେ ଏବେ ତାକୁ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ସେ କିଛି ଟାଇମ୍ ଫୁଟିବ। ଏବେ ଆମର ପ୍ରସ୍ତୁତି ସରିଗଲା। ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇ। ସମସ୍ତଙ୍କ ପାଇଁ ମୁଁ ବାଢ଼ି ଦେଇଛି। ସମସ୍ତଙ୍କର ଖାଇବା ପାଇଁ ଇଚ୍ଛା ହେଉଛି ଯଦି କମେଣ୍ଟରେ ଜଣାନ୍ତୁ। ଏବେ ମୁଁ ବି ଟେଷ୍ଟ କରିଲି। ମୋତେ ତ ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ବି ଭଲ ଲାଗୁଛି, ଘରେ ତିଆରି କରିକି ଖାଆନ୍ତୁ। ରହିଲି, ଜୟ।